ମା ଯଦି କହିବା ମଣ୍ଡପରେ ଆଜି ମହାଅଷ୍ଟମୀ ପୂଜା ଏବଂ ଯଦି ପୀଠମାନଙ୍କ କଥା କହୁଛେ ତ ପୀଠରେ ମହାନବମୀ ପୂଜା। ମୁଁ ଏବେ ଅଛି ଘାଟିକିଆରେ, ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି କିଭଳି ଭାବରେ ମାଆଙ୍କର ଏଠି ଆରାଧନା କରାଯାଉଛି। କାରଣ ଦୀର୍ଘ 2 ବର୍ଷ ଧରି ଯେତେବେଳେ କୋଭିଡ୍ ମହାମାରୀ ଥିଲା ସେତେବେଳେ ସବୁ ପର୍ବପର୍ବାଣି ଠପ୍ ହୋଇ ପଡ଼ିଥିଲା, ମଣ୍ଡପରେ ମାଆ ପୂଜା ପାଉଥିଲେ କିନ୍ତୁ ଭକ୍ତମାନଙ୍କ ପାଇଁ ପରମିଶନ ନଥିଲା, ଅନୁମତି ନଥିଲା, ସେମାନେ ଆସି ଦର୍ଶନ କରିପାରୁନଥିଲେ। କିନ୍ତୁ ଚଳିତ ବର୍ଷ ଦେଖିବାକୁ ମିଳିଛି, କାରଣ ଭୁବନେଶ୍ୱର 100 ଯଦି କହିବା 175 ଅଧିକ ଜାଗାରେ ମାଆଙ୍କର ଆରାଧନା କରାଯାଉଛି। ଘାଟିକିଆ କଥା ଯଦି କହିବା, ଘାଟିକିଆ ଭୁବନେଶ୍ୱର ବହୁତ ପୁରାତନ ମଣ୍ଡପ ଯେଉଁଠିକି ପ୍ରତିବର୍ଷ ମାଆଙ୍କର ପୂଜାର୍ଚ୍ଚନା କରାଯାଏ। ଏଇ ମଣ୍ଡପରେ କିଭଳି ପୂଜାର୍ଚ୍ଚନା ଚାଲିଛି ଆପଣ ଦେଖିପାରୁଥିବେ, ମାଆଙ୍କର ଚଣ୍ଡିପାଠ ମଧ୍ୟ ଚାଲିଛି ଏବଂ ପୂଜା କମିଟିର ଯେଉଁମାନେ ମେମ୍ବର ଅଛନ୍ତି ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ଭକ୍ତମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରଖିଛନ୍ତି, କାରଣ ଦୀର୍ଘ 2 ବର୍ଷ ପରେ ମାଆଙ୍କର ଆଜି ଆରାଧନା କରାଯାଉଛି। ଆଜ୍ଞା କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ଯଦି କହିବା ମାଆଙ୍କର ଆରାଧନା ହେଉଛି, ଭକ୍ତମାନଙ୍କ ପାଇଁ ଆସିବାକୁ ସୁଯୋଗ ମିଳିଛି କାରଣ କୋଭିଡ୍ ପାଇଁ ସବୁକିଛି ବନ୍ଦ ଥିଲା, ଭକ୍ତମାନଙ୍କ ପାଇଁ ଆପଣଙ୍କ ମଣ୍ଡପ ତରଫରୁ କ'ଣ ସବୁ ବ୍ୟବସ୍ଥା? ଭକ୍ତମାନଙ୍କୁ ସମସ୍ତଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ ଏବଂ ଧରାପୃଷ୍ଠକୁ 2 ବର୍ଷ ପରେ ସମସ୍ତ ଭକ୍ତ ସହଜରେ ଓ ସୁନ୍ଦର ଭାବରେ କେମିତି ଦର୍ଶନ କରିପାରିବେ ମାଆଙ୍କୁ, ତେଣୁ ସେଇଭଳିଆ ସମସ୍ତ ପ୍ରକାର ସୁବିଧା ଆମେ ଯୋଗାଇ ଦେଇଛୁ। ବହୁତ ଭଲ ତୋରଣ ଆମର କରାଯାଇଛି, କେମିତି ଧାଡ଼ିରେ ଆସି ଲାଇନ୍ କରିକି ସୁବିଧାରେ ଆମକୁ ଦର୍ଶନ କରିକି ଯିବେ ଏବଂ ପ୍ରସାଦ ସେବନର ବି ମଧ୍ୟ ସୁବିଧା କରାଯାଇଅଛି। ଆଉ ଗୋଟେ କଥା ପୂଜା ଭାଇନାଙ୍କୁ ମଧ୍ୟ ପଚାରିବାକୁ ଚାହିଁବି, ଆଜି ମହାଅଷ୍ଟମୀ ପୂଜାରେ କ'ଣ କ'ଣ ସବୁ ରୀତିନୀତି ରହିଛି ଯେତେବେଳେ ମଣ୍ଡପରେ ମହାନବୀ ନବମୀ ପୂଜା ହେଉଛି ଏବଂ ଯଦି ମଣ୍ଡପ କଥା ଦେଖୁଛେ ପୀଠ କଥା ଦେଖୁଛେ ପୀଠରେ ମହାନବମୀ ଆଉ ମଣ୍ଡପରେ ମହାଅଷ୍ଟମୀ କ'ଣ ତଫାତ ରହିଛି ଆଉ ଏଠି କ'ଣ କ'ଣ ସବୁ ଆୟୋଜନ କରାଯାଇଛି, ପୂଜାର ବିଧି କ'ଣ? ଆଜି ଆମର ପୀଠମାନଙ୍କର ଆଜି ନବମୀ ପୂଜା, କିନ୍ତୁ ଆଜି ମୃଣ୍ମୟ ମାଟି ମୂର୍ତ୍ତିର ହେଉଛି ଅଷ୍ଟମୀ ମହାଅଷ୍ଟମୀ ପୂଜା। ମହାଅଷ୍ଟମୀରେ ପୂଜା ବିଧି ବିଧାନ ଆମର ଚଣ୍ଡିପାଠ ସକାଳୁ ଚାଲିଛି, ତେଣୁ ୟା ପରେ ଆମର ସନ୍ଧି ପୂଜା ମଧ୍ୟ କାର୍ଯ୍ୟକ୍ରମ କରାଯିବ, ତେଣୁ ସନ୍ଧି ପୂଜା ପରେ ଆମର ଆଳତି ଆଉ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ ଆମର ବଳି କାର୍ଯ୍ୟକ୍ରମ ରହିଛି। ଆଜି ମଧ୍ୟ ଭକ୍ତମାନଙ୍କ ପାଇଁ ଆମର ଖେଚେଡ଼ି ଡାଲମା ସବୁ ବନ୍ଦୋବସ୍ତ କରାଯାଇଥିଲା। ସବୁ ପ୍ରକାର ଆମର ଅନୁଷ୍ଠାନର ସମସ୍ତ ଭକ୍ତମାନେ ରହି ସମସ୍ତ ଭକ୍ତମାନଙ୍କୁ ସୁସମ୍ମାନ ଦେଇକି ଆଜି ଭଗବତୀଙ୍କର ବିଦାୟ କରିବା ପାଇଁ ସୁଯୋଗ ସମସ୍ତେ ପାଇଛନ୍ତି। ବିଦ୍ୟୁତ ପ୍ରଭା, ଆପଣ ଯାହା ଦେଖୁଥିଲେ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି ଏବଂ ବଳିର ଯାହା ପରମ୍ପରା ରହିଛି ତାହା ମଧ୍ୟ ସୁରୁଖୁରୁ ଭାବରେ କରାଯିବ। ଆଉ ଯଦି କହିବା ବଡ଼ ଧୁମ୍ଧାମ୍ରେ ଘାଟିକିଆ ଅଞ୍ଚଳର ଲୋକମାନଙ୍କ ସହିତ ରାଜଧାନୀ ବାସିନ୍ଦା ମଧ୍ୟ ଦୁର୍ଗାପୂଜାର ମାହୋଲକୁ ଉତ୍ସବ ମୁଖର ମାନୁଛନ୍ତି ଏବଂ ପାଳନ ମଧ୍ୟ କରୁଛନ୍ତି।